गुड मॉर्निंग बेटा। गुड मॉर्निंग। आम मामुन देखा आदि किस गोटे घुड़ी ताक देखु केरक लगुच कमेंट रे जनइबे से कौन घुड़ी कमेंट रे जनइबे कौन घुड़ी लो माँ बेनियन मो पापांकर ता पापा को बेनियन पापा को बेनियन घुड़ी आपने कमेंट जनइबे मामुन को केमिति देखा बेनियनती बहुत बढ़िया है। धन उठिनी किलो ना हाँ ना हो सिए थर गधे जाउछु मु जिति जाउछि। ହଉ ଧନ ତାନେ ଉଠୁ ହେଲା ଯା ଦାନ୍ତ ଘଷିଦେବୁ ଦାନ୍ତ ଘଷିକି ପାଠ ପଢ଼ିଦେବୁ ପାଠ ପଢ଼। ନମସ୍କାର ଜୟ ଜଗନ୍ନାଥ। ମୁଁ ଅନୁପମା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁପମା ମାମୁନି ଧନ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ, ହ୍ୟାପିରେ ଥିବେ। ମୁଁ ମଧ୍ୟ ଏଠାରେ ବହୁତ ଭଲରେ ଅଛି। ତ ଆପଣମାନଙ୍କ ଭଲ ପାଇବା ମୋ ଉପରେ ସବୁବେଳେ ଥାଉ ଏବଂ ମୋ ଭଲ ପାଇବା ଆପଣଙ୍କ ଉପରେ ସବୁବେଳେ ଥାଉ। ଆପଣମାନଙ୍କ ଭଲ ପାଇବା ନ ପାଇଲେ ମୁଁ କେବେ ଆଗକୁ ଯାଇପାରିବିନି। ଆପଣମାନଙ୍କ ଭଲ ପାଇଲେ ମୁଁ ଆଗକୁ ନିଶ୍ଚିନ୍ତ ଯିବି। ତ ଆଉ ଡେରି କରିବାନି, ଆସନ୍ତୁ ଗୋଟେ ସୁନ୍ଦର ଛୋଟ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଦେଖନ୍ତୁ ସକାଳେ ଉଠି ସବୁ କାମ ସାରି ମୁଁ ତ ପୂଜା ପାଠ ସବୁ ସାରି ସାରିଲିଣି। ଆପଣଙ୍କୁ ସେୟାର କରିପାରିନାହିଁ। ମୁଁ ବର୍ତ୍ତମାନ ରୋଷେଇ ଘରକୁ ଆସିଗଲି। ଦେଖନ୍ତୁ ରୋଷେଇ ଘର ଚାହା ଏପଟେ ବସାଇ ଦେଇଛି। ମୁଁ ସକାଳେ ନାଲି ଚାହା ପିଏ। ତ ଏପଟେ ଗୋଟେ ପତୁଆ କରିବି। ମୁଁ ତ ଯେଉଁ ଆପଣ ତ ଜାଣିଛନ୍ତି ମୋ ପତୁଆକୁ ବେଶୀ ପ୍ରିୟ, ମୋର ବେଶୀ ପ୍ରିୟ, ମୁଁ ବହୁତ ଭଲ ପାଏ। ତେଣୁ ମୁଁ ଆଜି ଗୋଟେ ମାଛ ବିହନର ପତୁଆ କରିବି। ତାପରେ ତ ଆଜି ରବିବାର ଜାଣିଛନ୍ତି, ତ ବହୁତ କିଛି କରିବା ପାଇଁ ପଡ଼ିବ। ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ସେୟାର କରିବି। ତ ବର୍ତ୍ତମାନ ମୁଁ ରୋଷେଇ ଘର କାମ ଷ୍ଟାର୍ଟ କରିଦେଲି। ଦେଖନ୍ତୁ କେତେ ଗୁଡ଼ିଏ ବିହନ, ତାକୁ ମୁଁ ପରିବା ପକାଇକି ଗୋଟେ ପତୁଆ କରିବି। ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ ପତୁଆ ହେଇସାରିଲେ ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି। କେଣା ଯାଆନ୍ତୁନି, ଭିଡ଼ିଓ ପାଖରେ ୱେଟ୍ କର। ଦେଖନ୍ତୁ ମା ବୁଢ଼ୀ ଆଜି ରୋଷେଇ ଘର କ'ଣ କରୁଛି। ସେ କ'ଣ କରୁଛୁ? ଆଜି ମୁଁ ସିମେଇ କରୁଛି। ସିଏ ପୁରା ସିମେଇ କରୁଛି ଆଜି। ତାର କହିଲା ମୁଁ କେହି କରନି, ମୁଁ ଆଜି ନିଜେ କରିକି ଖାଇମି। ସିଏ ବହୁତ ଆକ୍ଟିଭ୍, ମୋ ଭଳିଆ ହେବ। ଭବିଷ୍ୟତରେ ସିଏ ମୋ ଭଳିଆ ହେବ। ଆଉ ଠାକୁର ଡାକୁଛି ସିଏ ମୋ ଭଳିଆ ହଉ, ଆକ୍ଟିଭ୍ ସେଇଭଳିଆ ହଉ। ସେ ନିଜେ ନିଜେ କରିବା ପାଇଁ ଭାବୁଛି। କେତେ ସୁନ୍ଦର ସେ ନିଜେ ତିଆରି କରୁଛି। ଦେଖନ୍ତୁ ସାଙ୍ଗମାନେ, ଏଇ ମୋ କୁନି ଝିଅ ଆଜି କରୁଛି। ମୋ କୁନି, ମୋ ସୁନା। ମୁଁ ତାକୁ କେତେ ଡାକେ, ମୁଁ ତାକୁ ସୁନା ମା ଡାକେ। ସେ ମୋ ସୁନା ମା। ସେ ଆଜି ନିଜେ ସିମେଇ କରୁଛି। ଏଇ ହାଲ କରିଦେଲା। ହଉ ଆଉ ସେ ଟିକେ କରି ଟିକେ ଚଟାପଟ ସିଏ ରାନ୍ଧୁଛି। ବାରେ ବା, ମୁଁ ବି ଏତେ ପାରିମିନି ଚଟାପଟ, ସିଏ ଏତେ ଚଟାପଟ ରାନ୍ଧୁଛି। ଆରେ ଚଟାପଟ ଦେଖୁଛନ୍ତି ନା, ମାମୁନ ଆମର ବହୁତ ଚଟାପଟ ରୋଷେଇ କରୁଛି। ହେଇଗଲା କିଲୋ? ହେଇନି ନା, ଲୁଣ ପକେଇଲି। ହଉ ସେ ବର୍ତ୍ତମାନ ପୁରା ପିଆଜ ବିଲାତି ରେଡ଼ି କରୁଛି ତା ସିମେଇକି ପକେଇକି ଗୋଟେ ଟେଷ୍ଟି ଖାଦ୍ୟ। ଦେଖନ୍ତୁ ମାମୁନିର ସିମେଇ ହାଲୁଆ ରେଡ଼ି। କିଏ ଖାଇବେ ଆସନ୍ତୁ। ଦେଖନ୍ତୁ ମୋ ମା' ତା ଟିକିଲି ହାତର ସିମେଇ ବଡ଼ା କରୁଛି ଆଜି। ଆପଣମାନଙ୍କ ଲାଗି ସେ ତିଆରି କରୁଛି ସିମେଇ ବଡ଼ା। ଦେଖନ୍ତୁ ତା ଟିକିଲି ହାତର କେତେ ସୁନ୍ଦର ସେ ତିଆରି କରିଦେଉଛି। ବାରି ହଁ, ବହୁତ ବଢ଼ିଆ କରିଦେଉଛି। ହେଇ ଦେଖନ୍ତୁ ସେ କେରମ ପକଉଛି। ହେଇ ତା ବଡ଼ା ଦେଖନ୍ତୁ, ସିମେଇ ବଡ଼ା। ଆସନ୍ତୁ, ଡେରି କରନ୍ତୁନି। ତା ସିମେଇ ବଡ଼ା ହେବା ହେଲାଣି। ଆପଣଙ୍କ ପାଇଁ ହାତ ଠାରି ଡାକୁଛି, ମାମୁନ ବି ଡାକୁଛି। ଆସନ୍ତୁ, ତା ସିମେଇ ବଡ଼ା ଖାଇକି ଯିବେ। ଦେଖିବେ କେମିତି ଲାଗୁଛି। ତ ଭଲ ଲାଗିଲେ ତାକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। କ'ଣ? ହଁ, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ସବୁ କରିବେ। ସବୁ କରିଦେବେ ପରା। ଏଇ ଦେଖନ୍ତୁ ତାର ସିମେଇ ବଡ଼ା ରେଡ଼ି। ଦେଖନ୍ତୁ ମୋର ସବୁ ରୋଷେଇ ରେଡ଼ି ହେଇଗଲା। ଏଇଟା ଦେଖନ୍ତୁ ମାଛ ବିହନ ପତୁଆ। ଇଏ ହେଉଛନ୍ତି ପିଆଜ ଦେଇକି ଆଉ ଗୋଟେ ବିହନ ଭଜା ହେଇଛି। ଇଏ ହେଉଛି ରୋହି ମାଛର ଆମ୍ବୁଲ ଦିଆ ଝୋଳ।
ଇଏ ଶାଗ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଇଏ ବାଲି ଗୋଟା ବାଲି ଛତୁ ଭଜା ଦେଖନ୍ତୁ ଅଧଘଣ୍ଟା ଭିତରେ ରେଡ଼ି ରୋଷେଇ। ଆସନ୍ତୁ ଆଉ ଡେରି କରନ୍ତୁନି, ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ। ରେଡ଼ି ହେଇଯାଇଛି ରୋଷେଇ ରେଡ଼ି। ଦେଖନ୍ତୁ ମୁଁ ବର୍ତ୍ତମାନ ରୋଷେଇ ଘର ଅଛି। ରୋଷେଇ ଘର ସବୁ ରୋଷେଇ ରେଡ଼ି ହେଇଯାଇଛି। ଆପଣଙ୍କୁ ଦେଖାଇ ଦେଇଛି କ'ଣ କ'ଣ ମୁଁ ରେଡ଼ି କରିଛି। ଘଣ୍ଟେ ହୋଇନି ମୋ ରୋଷେଇ ସମ୍ପୂର୍ଣ୍ଣ ଶେଷ। ତ ଆସନ୍ତୁ ଆଉ ଡେରି କରନ୍ତୁନି, ସାଙ୍ଗ ହେଇ ଖାଇ। ଦେଖନ୍ତୁ ସାଙ୍ଗମାନେ, ତ ଆପଣମାନେ ଭାବୁଥିବେ ମୁଁ ଗୋଟେ ମେସିନ୍। ନା, ମୁଁ ମେସିନ୍ ନୁହେଁ, ମୁଁ ମଣିଷ। ତଥାପି ମୁଁ ବହୁତ ଶୀଘ୍ର ରୋଷେଇ କରେ, ତ ବହୁତ ଶୀଘ୍ର କାମ ମୋର ସରେ। ତ ଆଜି ଭାବୁଥିବେ କାହିଁ ମୁଣ୍ଡର ଗୋଟେ କପଡ଼ା ଦିଆହେଇଛି, ମୁଁ ସେ ବିଷୟରେ ଆପଣମାନଙ୍କୁ କହି ନାହିଁ। ତ ଆମର ସାଙ୍ଗମାନେ ଜାଣିନାହାନ୍ତି ଏଇଟା। ଆଜି ମୁଁ ମଥା ଧୋଇଛି, ପ୍ରତି ରବିବାର ମୁଁ ମଥା ଧୁଏ, ତେଣୁ ମୁଁ ଗୋଟେ କପଡ଼ା ଗୁଡ଼େଇ ଦେଇଛି। ତ ଆଉ ଡେରି କରନ୍ତୁନି, ଶୀଘ୍ର ଶୀଘ୍ର ଆସନ୍ତୁ। ଆଜି ସାଙ୍ଗରେ ଖାଇବା, ମଜା କରିବା, ମସ୍ତି କରିବା। ତ ଡେରି କରନ୍ତୁନି, ବାଏ। ଏଇ ଧନ ବାହାରି ପଡ଼ିଲା, ରେଡ଼ି ହେଇଗଲା ଧନ। ଏଥର ଧନ ଆସିଗଲା ଆପଣଙ୍କ ସାମ୍ନାକୁ। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ସାମ୍ନାକୁ ଆସିଗଲା। ଟାଇଟ୍ କରିଦେ, ଟିକେ ଟାଇଟ୍ କରିଦେ। ଟାଟା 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 କରିଦେଲା। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଟାଟା କରିଦେଉଛି ଧନ। ତାକୁ ଆପଣ କମେଣ୍ଟରେ ଜଣାଇବେ ଆମ ଧନକୁ କେମିତି ଲାଗୁଛି। ଆପଣମାନଙ୍କୁ କମେଣ୍ଟରେ ଜଣାଇବେ। ଆଛ ସାଙ୍ଗମାନେ, ଆଛ ମୋ ସାଙ୍ଗମାନେ, ମୋତେ ତମେ ଭଲ ପାଉଛ? ପଚାର ଦେ। ତ ମୋତେ ତମେ ଭଲ ପାଇବ, ମୋତେ ଲାଇକ୍ କରିବ, କହିଦେ। ମୋତେ ଲାଇକ୍ କରିବ ଆଉ ସେୟାର କରିବ। ଗୋଟେ ଛୋଟ କ'ଣ ବାବା କହିଦେ, ଗୋଟେ ଛୋଟ ସବସ୍କ୍ରାଇବ୍ କରିଦେବ। କହିଦେ ମୋ ମମି କି ଛୋଟ ସବସ୍କ୍ରାଇବ୍ଟେ କରିଦେବ। ଗୀତ ଗାଉଛି, ଦେଖନ୍ତୁ ଗୀତ ଗାଉଛି। କିଏ ଗୀତ ଗାଇଲା? କିଏ ଗୀତ ଗାଉଛି? କିଏ ଗୀତ ଗାଉଛି? କିଏ ଗୀତ ଗାଇଲା ରେ? କିଏ ଗୀତ ଗାଇଲା? ବାବା କାହାନ୍ତି? ବାବା କାହାନ୍ତି? କାହାନ୍ତି ବାବା? ତମେ ପଡ଼ିବ? ଏଇ ତ ଏଇ କୁମ୍ଭୀର ହେଇ ପଳେଇବ ଆପଣଙ୍କ ପାଖକୁ ସାଙ୍ଗମାନେ। ସିଏ କୁମ୍ଭୀର ହେଇଯିବ। ଏଇ କୁମ୍ଭୀର ହେବା ଆରମ୍ଭ କରିଦେଲା। ଏଇ କୁମ୍ଭୀର ହେବା ଆରମ୍ଭ କରିଦେଲା। ଆଚ୍ଛା ପଲି ଅଛ। ଏଇ ଧନ ଆଜି ପ୍ରଥମ ବସିଛି। ଏଇ ବସିଛି। କିଏ ବସିଛି? ଧରିଥାଲ, ପଡ଼ିଯିବ। ତୁ ବସିଛୁ? ବସିଗଲା, ପୁରା ବସିଗଲା ଧନ। ଆଜି ସିଏ ବସିଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଦେଖନ୍ତୁ ଆମର ପଖାଳ ଖିଆ ଆରମ୍ଭ କରିଦେଲିଣି। ତରକାରୀ ଦେଖିକି ପଖାଳ ଖିଆ ଆରମ୍ଭ କରିଦେଲିଣି। କ'ଣ ଆଜି ପଖାଳ ଏତେ ଶୀଘ୍ର ଖାଇଲ? ପେଟ ଥଣ୍ଡା ରହିବ ଗରମର। ଆଉ ଆଇଟମ୍ କ'ଣ ହେଇଛି? ବିହନ ପତୁଆ, ଗୁଣ୍ଡ ପତୁଆ, ମାଛ ଭଜା, ରୋହି ମାଛ ଆଉ ଶାଗ। ପଖାଳ ଖିଆ ତ ବହୁତ ମଜା। ସେଇଥିପାଇଁ ତମକୁ ପଖାଳ ଖାଇତେ ଇଚ୍ଛା ହେଲା କି? ମୁଁ ରୋଷେଇ ସରିଲାକୁ ଆଉ ସେ ରହିପାରିଲେନି, ତାଙ୍କୁ ପଖାଳ ଖାଇବାକୁ ଇଚ୍ଛା ହେଲା। ତେଣୁ ସିଏ ପଖାଳ ଆଜି ଖାଇଦେଲେ। ଆଉ ସାଙ୍ଗମାନଙ୍କୁ କ'ଣ କହିବ ଟିକେ କୁହ? ତା ସାଙ୍ଗରେ 10ଟା ପିଆଜଟା ଗୋଟେ ହେଇଛି। ଆଚ୍ଛା, 10ଟା ପିଆଜ।
ତା ସାଙ୍ଗେ କଞ୍ଚା ଲଙ୍କା ଆଉ। ତା ସାଙ୍ଗେ କଞ୍ଚା ଲଙ୍କା। ଆଉ ଟିକେ ଦର୍ଶକମାନଙ୍କୁ କିଛି କହିଦିଅ। ନା ରୋଷେଇ ଭଲ କରେ। ଆଉ ଡାକିବନି ଦର୍ଶକମାନଙ୍କୁ ଏକା ଖାଇଦେବ। ପଖାଳ ଖାଇବି। ହଁ ପଖାଳ ତ ଖରା ଦିନର ଟେଷ୍ଟ ନା। ହଉ ଏକା ଏକା ଖାଇଦିଅ, କାହିଁକି ଡାକୁନାହାନ୍ତି ସେଇଟା ଲୁଭିତ। ପଖାଳ ଭଲ ନୁହେଁ, କିଏ ଖାଉନି। ପଖାଳ ସମସ୍ତେ ଖାଉଛନ୍ତି। ପଖାଳଟା ସମସ୍ତଙ୍କର, ଆମେ ଓଡ଼ିଆ, ଆମେ ଓଡ଼ିଆ ପରା। ପଖାଳ ଆମର ଭାରି ବଢ଼ିଆ। ତେଣୁ ଆମେ ଓଡ଼ିଆ, ପଖାଳ ଆମର ଭାରି ବଢ଼ିଆ।